ବର୍ଷା ହେଉ କି ଖରା, ଆକାଶରେ ଜହ୍ନ ଥାଉ କି ତାରା, ଢେଙ୍କାନାଳ ଅଛି ତ ଆମ ପାଟି ଅଲବତ୍ ଖୋଜିବ ବରା, ଖାଲି ବରା। ଦର୍ଶକ ବନ୍ଧୁ, ବରା କଥା ପଡ଼ିଲେ ମନେ ପଡ଼େ ଢେଙ୍କାନାଳ। ମାଟି ଚୁଲାରୁ ଗ୍ୟାସ୍ ଚୁଲା ଯାଏ ବରାର ଯାତ୍ରା ଜମିଛି। ଖାଲି ଯାହା ବଦଳିନି, ତକ୍ମକ୍ ହୋଇ ତେଲରେ ଫୁଟୁଥିବା ଏହି ବରାର ସ୍ୱାଦ। ବିରି ବଟା ଚାଲିଛି। ବଟା ବିରିରେ ଜିରା ସାଙ୍ଗକୁ କଞ୍ଚାଲଙ୍କା, ଅଦା, ଭୃଷଙ୍ଗ ପତ୍ର ପଡ଼ିଛି, ଆଉ ୟାକୁ ମିଶାଇ ଫେଣ୍ଟି ଦେଲେ ଆଣ ପ୍ରସ୍ତୁତ। ସେପଟେ ନାଲି ଚିହି ଚିହି ଚୁଲି ଉପରେ ତତଲା ତେଲ କଡ଼େଇ ବସିଛି। ଦୋକାନୀ ବଟା ବିରିକୁ ଗୋଟି ଗୋଟି କରି କଡ଼େଇରେ ପକାଇ ବରା ପକାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବରା ଖାଇଥିବେ। ବିଭିନ୍ନ ପୂଜା ପର୍ବାଣି ସମୟରେ ଆପଣଙ୍କ ଘରେ ବରା ତ ନିଶ୍ଚିନ୍ତ ହେଉଥିବ, କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଢେଙ୍କାନାଳ ବରାର କଥା। ଢେଙ୍କାନାଳର ବରା ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରାଜ୍ୟରେ ତ ସବୁ ସ୍ଥାନରେ ବରା ଦେଖିବାକୁ ମିଳିଥାଏ, କିନ୍ତୁ ଢେଙ୍କାନାଳ ବରାର ସ୍ୱାଦ ଅନ୍ୟ ବରାଠାରୁ ନିଆରା। ବଡ଼ ରେଷ୍ଟୁରାଣ୍ଟ ହେଉ କି ଠେଲା, ସବୁଠି ପ୍ରସ୍ତୁତ ହୋଇଥାଏ ବରା। ସଞ୍ଜ ହେଉ କି ସକାଳ, ବରା ଖାଇବା ପାଇଁ ଲାଗିଥାଏ ଲୋକଙ୍କ ଗହଳି। ପ୍ରତ୍ୟେକ ଲୋକଙ୍କ ଜଳଖିଆ ପ୍ଲେଟ୍ରେ ବରା ନିଶ୍ଚୟ ରହିଥାଏ, ଆଉ ବରା ସାଙ୍ଗକୁ ଘୁଗୁନିର ମଜା ନେଇଥାନ୍ତି। ଶୁଣନ୍ତୁ କଟକର ଜଣେ ଗ୍ରାହକ କ'ଣ କହୁଛନ୍ତି। ଢେଙ୍କାନାଳ ବରାର ଗୋଟେ ତା'ର ସ୍ୱାଦ ନିଆରା, ଏମିତି ଆପଣ ଓଡ଼ିଶାରେ ଏମିତିଆ ବରା ପାଇପାରିବେନି। ଏପଟ ଖାଲି ବିରିରେ ଏଟା ହୁଏ, ଆଉ ତା'ର ସ୍ୱାଦ ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ହଁ, ମୁଁ ପ୍ରାୟ ସମୟ ଆଜ୍ଞା ଇଭିନିଂରେ ମୁଁ ଖାଏ, ବହୁତ ବଢ଼ିଆ ଲାଗେ। ଘର ଆମର କଟକ ଅଡ଼ସପୁର। ମୁଁ ଏଠି 3-4 ବର୍ଷ ହେଲା ରହୁଛି, ଜବ୍ କରୁଛି ଏଇ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ। ଢେଙ୍କାନାଳ ମୁଁ ଆସୁଣି ଆଜି 25 ବର୍ଷ ହେଲା, ଏଇଠି ବରା ପ୍ରାୟ ଖାଉଛି ସବୁଦିନେ। ବରା ପୁରା ଟେଷ୍ଟଫୁଲ୍ ଅଛି, ମାନେ ଭଲ, ମାନେ ଆପଣଙ୍କ ମସଲା ଭଲ ଦିଆହେଇଛି, ଆଉ ତାହେଲେ ମାନେ କ'ଣ ମାନେ କ'ଣ ଗୁଜୁରା ସରି ଜିରା ଧନିଆ ବର୍ଣ୍ଣପତ୍ର ଏ ଧନିଆ ପତ୍ର ଏସବୁ ପଡ଼ିକିନି ପିଆଜ ପଡ଼ିକି। ଲୋକକଥା ଅନୁସାରେ ବୁଧେଇ ଦେଇ ନାମକ ଜଣେ ବୁଢ଼ୀ ମାଉସୀ ରହୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନଥିଲା। ପିଲାଛୁଆଙ୍କୁ ପୋଷିବା ପାଇଁ ପ୍ରଥମେ ସେ ବରା ଛାଣି କଚେରୀ ନିକଟରେ ବିକ୍ରି କରୁଥିଲେ। ଯାହା 2 ପଇସା ମିଳେ ସେଥିରେ 5 ପ୍ରାଣୀ କୁଟୁମ୍ବ ଚଳୁଥିଲେ। ଧୀରେ ଧୀରେ ଏହା ଲୋକଙ୍କ ହୃଦୟ ଜିତିଲା ଓ ଲୋକଙ୍କ ମଧ୍ୟରେ ଆଦୃତ ହେଲା। ଏହାପରେ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ବରାକୁ ଆପଣାଇ ନେଲେ ଓ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଲା। ଢେଙ୍କାନାଳ ବରାକୁ ନେଇ ସଙ୍ଗୀତ ମଧ୍ୟ ରହିଛି। ଏକଦା ଅକ୍ଷୟ ମହାନ୍ତି ଦିନେ ବସ୍ରେ ଯାଉଥିବା ବେଳେ ଢେଙ୍କାନାଳରେ ବରା ଖାଇଥିଲେ। ଢେଙ୍କାନାଳ ବରାରେ ସେ ମୁଗ୍ଧ ହୋଇ ନିଜ ସଙ୍ଗୀତରେ ସ୍ଥାନ ଦେଇଥିଲେ। ଢେଙ୍କାନାଳ ବରା ଉପରେ ତ ଆମର ଓଡ଼ିଆ ଫେମସ୍, ଓଡ଼ିଶାରେ ତ ମେନ୍ ହେଉଛି ଢେଙ୍କାନାଳର ବରା। ଆମର ବହୁତ ବନ୍ଧୁବାନ୍ଧବ ଅଛନ୍ତି କଟକ ଭୁବନେଶ୍ୱରରେ, ଯେଉଁମାନେ ସେମାନେ ଆମେ ଗଲା ମାନେ କହନ୍ତି ଆପଣ ଢେଙ୍କାନାଳରୁ କିଛି ଆଣିବେନି ଆମ ପାଇଁ, ଆପଣ ଟିକିଏ ବରା ଟିକିଏ ଆପଣ ଢେଙ୍କାନାଳରୁ ଆଣିବେ। ଆଉ ଢେଙ୍କାନାଳ ବରା ପାଇଁ ସେମାନେ ଯେତେ ପାଗଳ, ଆଉ ମାନେ ଯାହା ଦେଲେ ବି ତାଙ୍କୁ ସେ କହିବେ ନାହିଁ, ଆମ ଯାହା କିଛି ନ ଆଣନ୍ତୁ ପଛେ ଟିକିଏ ବରା ଆପଣ ଢେଙ୍କାନାଳରୁ ଆଣିବେ। ଆଉ ଢେଙ୍କାନାଳ ବରା ଆପଣ କେଉଁଠି ବି ପାଇବେନି, ଆଉ ଢେଙ୍କାନାଳ ବରାର ଯେଉଁ ସ୍ୱାଦ ଦରକାର, ଆମର ଟିମାଉ ଯେଉଁ ଜିରା ବରା ବି କରୁଛନ୍ତି ସ୍ପେଶାଲ ଜିରା ବରା, ସେ ହେଉଛି ବହୁତ ଫେମସ୍। ଆମର ତ ଢେଙ୍କାନାଳର ଫେମସ୍ ହେଲା ବରା। ବରା ତ ସବୁ ଜାଗାରେ ବରା ବହୁତ ଚାଲିଛି ନା, କିନ୍ତୁ ଆମେ ଗୋଟେ ଜିରା ପକାଇକିନା ଗୋଟେ ବରା ନୂଆ ଆଇଟମ୍ ଗୋଟେ କଲେ କେମିତି ଫେମସ୍ ହେବ। ଢେଙ୍କାନାଳ ସବୁ ବରା ଖାଉଛନ୍ତି, କିନ୍ତୁ ଜିରା ବରା ତ ଲୋକ ଖାଇନାହାନ୍ତି। ତେଣୁ ଜିରା ପକାଇକିନା ବରାଟା ଆମେ ଦେଲେ ଲୋକଙ୍କୁ କେମିତି କ୍ୱାଲିଟି ଆସୁଛି ସେ ତା ମନକୁ ଆଡ଼ଭର୍ଟାଇଜ୍ କରିବେ, ସେଥି ସକାଶେ ମୁଁ ଏଇ ଜିରା ବରା ବୋର୍ଡ଼ ଲଗାଇକିନା
ଆଉ ଢେଙ୍କାନାଳ କେମିତି ଭଲ ହେବ ସେଇ ହିସାବରେ ବରା ଜିରା ବରା କରିଲୁ ଆଉ। ଢେଙ୍କାନାଳ ବରାର ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଢେଙ୍କାନାଳ ଓ ବରା ପରସ୍ପର ପରିପୂରକ, କେହି କାହା ବିନା ଛାଡ଼ି ରହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି କେବେ ଢେଙ୍କାନାଳ ଆସୁଛନ୍ତି ତେବେ ବରାର ସ୍ୱାଦ ନିଶ୍ଚୟ ନିଅନ୍ତୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ ନ୍ୟୁଜ।